ବହୁତ କିଛି କହିବାକୁ ଚାହୁଁଛି, କହିପାରୁନି, ବହୁତ ଛଟ ଛଟ ହଉଛନ୍ତି ନା। କରିବ କଣଟା କର, ବେରଡ ଅଛି ମୋର ମୁଠେଇ ଧର, କରିବ କଣଟା କର, ବେ ହାତକୁ ବୁଲେଇ ନାକକୁ ଧର, କରିବ କଣଟା କର, ବେ ହଜିଗଲା ଗାଇନି ତ ତମର, କରିବ କଣଟା କର, ଆରେ ଧରିବ ଯଦି ମୋ ଭଲ କି ଧର। ଅଛି ମୋ ଲାଇନ ସୋ ଫ୍ଲୋ 5G ମୁଭ ଟୁ 4G ସ୍ଲୋ, ବେ ବାଉଆ ବାଜିବ ଗରିବ ଗ୍ଲୋ, ତ ଡକ୍ଟର କହିବ ବିପି ଲୋ, ତୋରେ ମଣିଆ ଧରିକି ସୋ, ଚୁଚୁମୁ ଟିକିଏ ଶାନ୍ତିରେ ର, ହାଉ ୟୁ ଫିଲ ଭାବି କ ଚୁସମାଲେ କାଠେଇ ର, ଆଲୋ ମୋ ପେଲେଇ ଦେବି ମୁଁ ମେଲେଇ, ବାଟ ଚାଲୁଥିବୁ ଠେଲେଇ ପେଲେଇ, ବମ୍ ଫିଗର ହଲେଇ ହଲେଇ ଉ ଆ ସଲେଇ ସଲେଇ, ସ୍କାନ କରି ଦେଖ ଆଇ ଆମ ବପା, ୱାନ୍ ମେନ୍ ଆର୍ମି ସିଙ୍ଗିଲ ଟୋକା, ଗ୍ରୁପ ରେ ଆସନ୍ତି ତୋ ଭଳି ଛଗା, ବୁଦାନ ଯାବେ ଗରିବ ଧନ୍ଦା, ନିଗଲ ଦାମ ଲେଟୁ ପହିଲା ସ୍ପିକର ଲାଗା ଉନ୍ଦି ମେ ରାପ ପେରୁ ମିଟା ମଚ୍ଚା ରାନେନ୍ଦୁ କୁ ଦୁକୁ ତୁଣ୍ଡି ନିଙ୍କଟେ ମୁଣ୍ଡେ ନେନୁ ବଜାର ଲୋ ଉନ୍ନା ନୁ ମରିଆ କୁନ୍ନା ସାଗ ତୁଣ୍ଡି ନାକଲ ଏମି କାସ ତୁଣ୍ଡି ହିସ କରିକିରି ଦେବି ମୁଡିସ ମଝିରୁ ଭାଡ଼ିବି କରି ସ୍ପ୍ଲିଟ ଆଉଟ ଅଫ ରେଞ୍ଜ ୟୁ କାଣ୍ଟ ରିଚ କିଙ୍କୋ ବ୍ରହ୍ମା ହିସ ଆ କିଙ୍କୋ ବ୍ରହ୍ମ କିଙ୍କୋ ବ୍ରହ୍ମା ହିସ ବୁଝିପାରୁଛୁ ନା ୱାଟ ଆଇ ମିନ୍ ଅଳିଆ କରିବି କ୍ଲିନ ନାଚ ବସନ୍ତି ବଜେଇବି ଖୋଇବି ଷ୍ଟିକି କ୍ରିମ ହ୍ୱାଇଟ କ୍ରିମ ଆଇମ ସୁପ୍ରିମ ତୁ ରାମ ରହିମ ତୋର ବୁଡ଼ିବ ଡ୍ରିମ ୱାନ୍ ଟ୍ୟାପ୍ ଅନସିନ ମାରିବି ଗଛରୁ ଅନ୍ଧାର ଦେଖିକି ପକେଇ ଉଠେଇ ନୁହିକି ଶୋଇକି ହାତରେ ନୁହେବେ ଶବ୍ଦରେ କହିକି ଉଡ଼ିକି ବଢ଼ିବୁ ଖଟରେ ଯାଇକି ତୋର ମା ଭଉଣୀ ନାହିଁକି କଥାରେ ଚୋଦୁଛୁ ବୋଉକୁ କାହିଁକି କଦଳୀ ଖା ବଦଳି ଯା ସୁଧୁରି ଯା ଏବେ ଟାଇମକୁ ନେଇକି ବେକରେ ସୁନା ଚେନ୍ ତୁ ଟ୍ରେନ୍ ବଗି ମୁଁ ପୁରା ଟ୍ରେନ୍ ଆରମ୍ଭ କର୍ତ୍ତା ତମେ ଏଇ ଚୁତିଆ ଗୁଡ଼ା ସେଟା ବୋପାକୁ ରାପ୍ ଶିଖେଇବେ ଶୋଇକି ଉଠିକିନି ଯେଉଁ ଭାବି ଦେଉଛନ୍ତି ରାପର କାମ୍ ଡାଉନ୍ ଡୋଣ୍ଟ ଗେଟ୍ ହାଇପର ଫକ୍ ୟୁ ଅଲ୍ ବିଚ୍ ଆ।